କାହାଳି ମୋ ଆଗେ ବାଜିବ ଢୋଲ କରତାଳି ତା ପଛେ ଥିବ ବେଶଧାରୀ ମାନେ ଆଗ ପଛରେ ମଝିରେ ମହାଣ୍ଡି ମା ମୁଣ୍ଡରେ ଯେ ଭକତ ଗଣ ମେଳରେ ପ୍ରତି ସନ୍ଧ୍ୟା ବେଳେ ସାହି ସାହି ବୁଲି ଭୋଗ ଖାଇବି ସଧୀରେ ଏମିତି କରିବ ମାସେ ଯାତରା ଶେଷ ଦିନ ଯେବେ ହୋଇବ ପରା ଶହ ଶହ ହାଣ୍ଡି ଭାରକୁ ଦେବ ଶାଶୁ ଘରେ ମତେ ଛାଡ଼ି ଆସିବ ହେ ପୂଜା ନ କରିବ ମତେ ପୂଜାରୀ ଯେ ହେବ କାଲି ପ୍ରଭା